हाय साଙ୍ଗମାନେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଖୁସିରେ ଥିବେ ଏବଂ ଭଲରେ ଥିବେ ବୋଲି ମୁଁ ଭାବୁଛି। ଆଉ ଏବେ ଆମର ବଲିଉଡ଼ ତରଫରୁ ଦିୱାଲିରେ ଧମାକା କରିବା ପାଇଁ ଅଜୟ ଦେବଗନଙ୍କର ଅଭିନୀତ ରୋହିତ ସେଟ୍ଟୀଙ୍କର ନିର୍ଦ୍ଦେଶିତ ସିଂଘମ ଏଗେନ୍ ଫିଲ୍ମଟି ପ୍ଲଟ୍ ଉପରକୁ ଆସିଯାଇଛି। ଏହାର ଟ୍ରେଲରଟି ଆଜି ରିଲିଜ୍ ହୋଇଛି ଏବଂ ଟ୍ରେଲରଟି ପୁରା ରାମାୟଣ ଯାହା ଟ୍ରେଲରଟିରେ ସବୁ ଜିନିଷ ହିଁ ଅଛି। ଯେମିତିକି ଅଜୟ ଦେବଗନ ଶ୍ରୀରାମଙ୍କ ରୋଲ୍ କରୁଛନ୍ତି, ଆଉ ଆମର କରୀନା କପୁର ଖାନ୍ କରିଛନ୍ତି ମାତା ସୀତାଙ୍କ ରୋଲ୍, ଟାଇଗର ଶ୍ରଫ କରିଛନ୍ତି ଲକ୍ଷ୍ମଣଙ୍କ ରୋଲ୍, ଆଉ ବଜରଙ୍ଗବଲି ଆମର ହନୁମାନଙ୍କ ରୋଲ୍ କରିଛନ୍ତି ରଣବୀର ସିଂ, ଆଉ ଅକ୍ଷୟ କୁମାର ଆଜ ଗରୁଡ଼ ବଢ଼ିଆ ଅଭିନୟ କରିଛନ୍ତି। ଫିଲ୍ମର ପ୍ଲଟ୍ଟି ବୋଧେ ସେପରି ହେଇଛି ଯେ ଯେମିତିକି ପ୍ରଥମେ କରୀନା କପୁର ଖାନ୍କୁ ଗୁଣ୍ଡା ଯିଏ ଆମର ଅଛନ୍ତି ଅର୍ଜୁନ କପୁର ଆଜ ରାବଣ ସେ ଆଉ କିଡ଼ନାପ୍ କରିକି ନେଇଯାଇଛନ୍ତି। ତାପରେ ତାଙ୍କୁ ବଞ୍ଚେଇବା ପାଇଁ ଯାଇଛି। ଷ୍ଟୋରିଟି ସେଇପଟେ ଦେଇକି ଗତି କରୁଛି ଏବଂ ସମସ୍ତଙ୍କୁ ଗୋଟେ ପରେ ଗୋଟେ ସବୁତକର ପ୍ଲଟ୍ ଡିସ୍କ୍ରାଇବ୍ କରାଯାଇଛି। ଆଉ ଦୀପିକା ପାଦୁକୋନ୍ ବି ଅଛନ୍ତି, ଆଉ ସେ ଲେଡି ସିଂଘମର ରୋଲ୍ ନିଭେଇଛନ୍ତି। ଆଉ ଫିଲ୍ମରେ ଆମର ଅର୍ଜୁନ କପୁରଙ୍କ ବିରୁଦ୍ଧରେ ଜାଣିକି ଏତକ ଷ୍ଟାରକାଷ୍ଟ ପୁରା ଚାଲିଛି, ତାହେଲେ ଅର୍ଜୁନ କପୁରଙ୍କ ରୋଲ୍ଟି ତାହେଲେ କେତେ ମହତ୍ତ୍ୱ ପ୍ରଦାନ କରୁଥିବ ଆପଣମାନେ ଭାବୁଥାନ୍ତୁ। ଆଉ ଅର୍ଜୁନ କପୁର, ଟାଇଗର ଶ୍ରଫ ଏମାନଙ୍କୁ ନେଇକି ଯଦି ଫିଲ୍ମ ହେଇଛି ଏବଂ ଏମାନଙ୍କ ରୋଲ୍ଟା ବି ଭଲ ନିଭେଇଛନ୍ତି, ଆପଣମାନେ ଯଦି ଦେଖିବେ ଭଲରେ ଦେଖିବେ ତାହେଲେ ସେମାନଙ୍କର ଅନ୍ୟ ଫିଲ୍ମ ଆଉ ଏଇ ଫିଲ୍ମରେ ଡିଫରେଣ୍ଟ ପ୍ରକାରର ଗେଟଅପ୍ ଅଛି ଏବଂ ଗେଟଅପ୍ ସହିତ ରୋଲ୍ ମଧ୍ୟ ଅଲଗା ରହିଛି। ଏବଂ ସେମାନଙ୍କ ଠାରୁ ଯଦି କାମ ଆଦାୟ କରାଯାଇପାରୁଛି ତାହେଲେ ଫିଲ୍ମଟି କ'ଣ ହୋଇଥିବ। ଆଉ ଏଥିରେ ମଧ୍ୟ ଟାଇଗର ଶ୍ରଫଙ୍କ ବାପା ଜ୍ୟାକି ଶ୍ରଫ ମଧ୍ୟ ଅଛନ୍ତି, ସିଏ ବି ମଧ୍ୟ ଭିଲେନ୍ ରୋଲ୍ରେ ଅଛନ୍ତି। କିନ୍ତୁ ଅର୍ଜୁନ କପୁରଙ୍କର ରାବଣ ରୋଲ୍ଟି ବହୁତ ଭଲ ଲାଗୁଛି। ଆଉ ଏଥିରେ ଏଣ୍ଟ୍ରି ସମସ୍ତଙ୍କର ଗୋଟେ ପରେ ଗୋଟେ ଦେଇକି ସେଇଥିପାଇଁ ଟ୍ରେଲରଟି ବହୁତ ସମୟ ନେଇଯାଇଛି। ଫିଲ୍ମର ପ୍ଲଟ୍ ତ ପୁରା ସିମ୍ପଲ୍ ରହୁଛି, କିନ୍ତୁ ଦେଖିବା ମାସ୍ ମସଲା ଫିଲ୍ମ ଯେହେତୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, ସେ ପୁଣି ଦିୱାଲିର ମୌକାରେ ରିଲିଜ୍ ହେଉଛି। ଦେଖିବା କେମିତି କ'ଣ ବକ୍ସ ଅଫିସ୍ ରିପୋର୍ଟ ରହୁଛି, କାହିଁକିନା ଏହାର ବିରୁଦ୍ଧରେ ଆମର ଆସୁଛନ୍ତି ବୁଲବୁଲିଆ 3 କାର୍ତ୍ତିକ ଆର୍ୟନଙ୍କର ଅଭିନୀତ। ଦେଖିବା ସିଏ କେମିତି କ'ଣ ହେଉଛି, ତା'ର ଟ୍ରେଲର ରିଲିଜ୍ ହେଲେ ଜଣାପଡ଼ିବ। ତା'ର ତ ଗୋଟେ ଟ୍ରିଜର ହିଁ କେବଳ ଆସିଥିଲା। ଆଉ ଏବେ ଦେଖିବା ସିଂଘମ ଏଗେନ୍ ତ ବ୍ଲକବଷ୍ଟର ହେଲା ଭଳିଆ ଲାଗୁଛି। ମାସ୍ ମସଲା ଫିଲ୍ମ ଯେହେତୁ ଏବଂ ଦିୱାଲି ମୌକାରେ ଯେହେତୁ ରିଲିଜ୍ ହେଉଛି, ତେଣୁକରି ମାସ୍ ମସଲା ଅଛି ଏବଂ ଲୋକଙ୍କ ମନକୁ ପସନ୍ଦ ଆସିବ ବୋଲି ଲାଗୁଛି। ତାପରେ ଆମର ହିନ୍ଦୁ ପ୍ଲଟ୍କୁ ନେଇକି ବି ତିଆରି ହେଇଛି, ମଡ଼ର୍ଣ୍ଣ ରାମାୟଣ ଭଳିଆ ଲାଗୁଛି ପୁରା। ଆଉ ଫିଲ୍ମରେ ତ ଆକ୍ସନ୍ ଯେହେତୁ ରୋହିତ ସେଟ୍ଟୀଙ୍କ ଫିଲ୍ମ, ଆକ୍ସନ୍ ତ ଧମାକାଦାର ରହୁଛି। ଆଉ ତା ସହିତ ଗାଡ଼ି, ଏରୋପ୍ଲେନ୍ ସବୁକିଛି ଧ୍ୱଂସ। ଆପଣ ଟ୍ରେଲରରେ ଯେତିକି ଦେଖୁଛନ୍ତି ପୁରା ଫିଲ୍ମରେ ତା'ଠୁ ଡବଲ୍ ଧ୍ୱଂସ ହେବ। ଆଉ ଏଥିରେ ମୋତେ କିନ୍ତୁ ଅକ୍ଷୟ କୁମାରଙ୍କ ଏଣ୍ଟ୍ରିଟା ବହୁତ ଭଲ ଲାଗିଲା ଆଜ ଏ ଗରୁଡ଼। ଆଉ ରଣବୀର ସିଂଙ୍କ ପୋଜ୍ ତା ସହିତ ତାଙ୍କର ଯେଉଁ ରନିଂ କରିବା ଷ୍ଟାଇଲ୍ ସେଇଟା ବି ବହୁତ ଭଲ ଲାଗିଲା। ଏମିତି ଫିଲ୍ମର କନସେପ୍ଟ ତ ସେମିତି ଅଛି, ଦେଖିବା କେମିତି କ'ଣ ହେଉଛି। ଏତିକି କରିଯାଉଛି। ଜୟ ଶ୍ରୀରାମ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।